ଓଡ଼ିଶାବାସୀ କଥା ଦେଇଥିଲେ ଡବଲ ଇଞ୍ଜିନ୍ ସରକାର ପ୍ରତ୍ୟେକ ବୃଦ୍ଧାମାନଙ୍କୁ ମିଳିବ 3,500 ଲେଖାଏଁ ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି। ତାଙ୍କର କଥା ନ ରଖିଥିବାରୁ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏହି ଦୃଶ୍ୟ ଜଳେଶ୍ୱରରେ ଆନ୍ଦୋଳନ ହେବାର କାରଣ ହେଉଛି ପ୍ରତ୍ୟେକ ବୃଦ୍ଧାମାନଙ୍କୁ 3,500 ଲେଖାଏଁ ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ନ ଦେଇଥିବାରୁ ଆନ୍ଦୋଳନ ସୃଷ୍ଟି କରିଛି। ସାରା ଓଡ଼ିଶାରେ ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ମୋହନ ସରକାରଙ୍କୁ ବିନୀତ ଅନୁରୋଧ, ଯଥାଶୀଘ୍ର ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ନହେଲେ ଆଗାମୀ ଦିନରେ ତୀବ୍ର ଗତିରେ ଆନ୍ଦୋଳନ ସୃଷ୍ଟି କରିବ ବିଜେଡି। ଓଡ଼ିଶାବାସୀ ଧ୍ୟାନ ଦେଉଥିବେ, ବିଜେପି ଯଦି ତାଙ୍କର ପ୍ରତ୍ୟେକ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନ କରନ୍ତି ତାହେଲେ ନବୀନ ପଟ୍ଟନାୟକ ଏ ଆନ୍ଦୋଳନକୁ ତୀବ୍ର ଗତିରେ ଆଗକୁ ନେଇଯିବେ। ସେଥିପାଇଁ ମୋହନ ସରକାରଙ୍କୁ ବିନୀତ ଅନୁରୋଧ, ଦୃଷ୍ଟି ଆକର୍ଷଣ ସହିତ ପ୍ରତ୍ୟେକ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଓଡ଼ିଶାବାସୀ ମାର ତାଳି।